ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ସ୍ୱାଗତ ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୁକନ୍ୟା ସମୃଦ୍ଧି ଯୋଜନା ତଥା ସୁକନ୍ୟା ସମୃଦ୍ଧି ସ୍କିମ୍ ଆରମ୍ଭ ହୋଇଯାଇଛି, ଯାହାକି ଆପଣଙ୍କ ଝିଅ ପାଇଁ, ଆପଣଙ୍କ ସମସ୍ତ ଝିଅମାନଙ୍କ ପାଇଁ ଏ ଯୋଜନା ଆରମ୍ଭ ହୋଇଯାଇଛି। ଏ ଯୋଜନାରେ କେତେ ବର୍ଷରୁ କେତେ ବୟସ ଝିଅମାନେ ଏ ଯୋଜନାରେ ସାମିଲ ହୋଇପାରିବେ ଏବଂ ଆପଣ କେତେ ଟଙ୍କା ଭରିଲେ କେତେ ଟଙ୍କା ପାଇପାରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏ ଭିଡ଼ିଓରେ ବତେଇବି ଆପଣଙ୍କୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତିଦିନର ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ପ୍ରଥମେ ଏ ସୁକନ୍ୟା ସମୃଦ୍ଧି ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା, କେତେ ଟଙ୍କା ଭରିଲେ ଆପଣ କେତେ ଟଙ୍କା ପାଇବେ, କେତେ ସୁଧ ହାର ପାଇବେ ଏବଂ ଏହାକୁ ଶେଷରେ ମଧ୍ୟ ଭିଡ଼ିଓ ଶେଷରେ ମୁଁ ଆକୁ କାଲକୁଲେଟିଂ କରି ଆପଣଙ୍କୁ ଦେଖାଇ ଦେଇପାରିବି କେତେ ଟଙ୍କା ଭରିଲେ ଆପଣ କେତେ ସୁଧ ପାଇପାରିବେ। ତେଣୁ ଭିଡ଼ିଓକୁ ମଝିରୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଜାଣିନେବା ପ୍ରଥମେ ଏହାର ଡିଟେଲ୍ସ। ସୋ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ମୁଁ ଗୋଟେ ଅଫିସିଆଲ ୱେବସାଇଟ୍ରେ ଅଛି, ଯେଉଁ ୱେବସାଇଟ୍ର ଲିଙ୍କ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଯାଇ ସେ ଡିସ୍କ୍ରିପ୍ସନ୍ରୁ ଲିଙ୍କ ଓପନ୍ କରି ଦେଖିପାରିବେ। ପ୍ରଥମ ଡିଟେଲ୍ସ ହେଉଛି, ମ୍ୟାକ୍ସିମମ୍ ଟୁ ଟୁ ଥ୍ରୀ ଆକାଉଣ୍ଟସ୍ ଓପନ୍ ଇଫ୍ ୟୁ ହାଭ୍ ମୋର ଦେନ୍ ୱାନ୍ ଚାଇଲ୍ଡ। ଯଦି ଆପଣଙ୍କର ଏକରୁ ଅଧିକ ପିଲା ଅଛନ୍ତି ତେବେ ଆପଣ ଦୁଇଟି କିମ୍ବା ତିନିଟି ଆକାଉଣ୍ଟ ଖୋଲିପାରିବେ। ଦ୍ୱିତୀୟରେ, ଗାର୍ଲସ ସୁଡ୍ ବି ଏଜ୍ ବିଟୱିନ୍ ୱାନ୍ ଟୁ ଟେନ୍ ଇୟର୍ସ। ଝିଅମାନଙ୍କର ବୟସ ସୀମା ଏକରୁ ଦଶ ବର୍ଷ ବୟସ ଭିତରେ ହୋଇଥିବା ଦରକାର, ଯଦି ଆପଣଙ୍କୁ ତା'ଠାରୁ ଅଧିକା ବୟସ ହେଉଛି ତେବେ ଆପଣ ଏହାକୁ ପକାଇ ପାରିବେ ନାହିଁ। ତୃତୀୟରେ, ଡିପୋଜିଟ୍ ଓନ୍ଲି ଫର୍ 15 ଇୟର୍ସ ୱିଥ୍ ମ୍ୟାଚୁରିଟି ଆଟ୍ 21 ଇୟର୍ସ। ଆପଣଙ୍କୁ 15 ବର୍ଷ ଯାଏ ଏହି ଯୋଜନାରେ ପଇସା ଡିପୋଜିଟ୍ କରିବାର ଅଛି ଏବଂ ଆପଣଙ୍କୁ 21 ବର୍ଷ ପରେ ଏହାର ମ୍ୟାଚୁରିଟି ମିଳିଯାଉଛି। ଚତୁର୍ଥରେ, ମିନିମମ୍ ଡିପୋଜିଟ୍ ଆମାଉଣ୍ଟ 1000 ଆଣ୍ଡ ମ୍ୟାକ୍ସିମମ୍ ଡିପୋଜିଟ୍ ଆମାଉଣ୍ଟ 1.5 ଲକ୍ଷ ପର୍ ଇୟର୍। ଆପଣଙ୍କୁ ଚାହିଁଲେ ମ୍ୟାକ୍ସିମମ୍ 1.5 ଲକ୍ଷ ଗୋଟେ ବର୍ଷକୁ ଡିପୋଜିଟ୍ କରିପାରିବେ ଏବଂ ମିନିମମ୍ 1000 ଟଙ୍କା ବି ଡିପୋଜିଟ୍ କରିପାରିବେ। ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ 8.60, ଆପଣଙ୍କୁ 8.60% ସୁଧ ମିଳିଯାଉଛି। 6 ନମ୍ବର୍, ୟୁ କ୍ୟାନ୍ ଓପନ୍ ଆକାଉଣ୍ଟ ଏନି ବ୍ୟାଙ୍କ ଆଣ୍ଡ ପୋଷ୍ଟାଲ, ଆପଣ ଯେଉଁଠି ଚାହିଁବେ ସେଇଠି ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ଏ ଥିଲା ଡିଟେଲ୍ସ, ଆଉ ଚାଲନ୍ତୁ ଏବେ ଏହାକୁ କାଲକୁଲେଟିଂ କରି ଦେଖିଦେବା ଆପଣ କେତେ ଟଙ୍କା ଦେଲେ କେତେ ଟଙ୍କା ପାଇପାରିବେ ଏବଂ କେତେ ଟଙ୍କା ହିସାବରେ ପାଇବେ, କେତେ ସୁଧ ପାଇବେ। ଦେଖନ୍ତୁ ଏହାର କାଲକୁଲେଟିଂ ପେଜ୍ଟି ଓପନ୍ ହୋଇଯାଇଛି। ଏହାର ମନ୍ଥଲି ଡିପୋଜିଟ୍ ଆମାଉଣ୍ଟ ପଡ଼ିଛି 1000, ମୁଁ ଆକୁ କମାଇ ଦେଉଛି, ଆପଣଙ୍କ ପାଇଁ କମାଇ ଦେଉଛି, ମୁଁ ଆକୁ 250 କରିଦେଉଛି। 250 ଟଙ୍କା ଯଦି ଆପଣ ମାସକୁ ଭରୁଛନ୍ତି ତେବେ ଆପଣ କେତେ ଟଙ୍କା ପାଇବେ 15 ବର୍ଷ ପରେ, ସରି 21 ବର୍ଷରେ, 250 ଏବଂ ଏଜ୍ ଅଛି 1 ଇୟର୍, ଗୋଟିଏ ବର୍ଷ ପିଲାରୁ ଆରମ୍ଭ 250 ମାସକୁ। ମୁଁ ଆଉ କାଲକୁଲେଟ୍ ମାରିଦେଉଛି, ଦେଖନ୍ତୁ କାଲକୁଲେଟ୍ ମାରିଲା ପରେ ମ୍ୟାଚୁରିଟି ଆମାଉଣ୍ଟ ଆସିଗଲା 1,41,410.26 ପଇସା ଆପଣଙ୍କ ମ୍ୟାଚୁରିଟି ଆମାଉଣ୍ଟ ଏତିକି, ଏବଂ ଟୋଟାଲ୍ ଇଣ୍ଟରେଷ୍ଟ ଆପଣ ପାଉଛନ୍ତି 9,09,410.26 ପଇସା। ଆପଣ ଟୋଟାଲ ଇନଭେଷ୍ଟମେଣ୍ଟ କରିଛନ୍ତି 42,000 ଟଙ୍କା। ସୋ ଫ୍ରେଣ୍ଡସ୍, ଆପଣ ଯଦି ଏତିକି ଭରୁଛନ୍ତି, ଏତିକି ପାଉଛନ୍ତି ଏବଂ ତା ସହିତ ସୁଧ ପାଉଛନ୍ତି ଏବଂ ଆପଣଙ୍କର ଇନଭେଷ୍ଟମେଣ୍ଟ ଆପଣ ଦେଖିଦେଉଛି, ଦେଖନ୍ତୁ ବନ୍ଧୁଗଣ ଏଇଭଳି ଭାବରେ ଆପଣ ଯେତେ ଟଙ୍କା ଚାହିଁବେ ଏଇଠି ଦେଖିବେ, ସମ୍ପୂର୍ଣ୍ଣ ଡିଟେଲ୍ ସିଟ୍ ଦେଇଛି। ଆପଣ ଯଦି 250 ଭରୁଛନ୍ତି ଇୟର୍ଲି ଡିପୋଜିଟ୍ ଆପଣଙ୍କୁ କରିବାକୁ ପଡ଼ିବ 3000 ଟଙ୍କା, ଆପଣ ଇଣ୍ଟରେଷ୍ଟ ପାଉଛନ୍ତି ପ୍ରତିବର୍ଷ 139.76 ଏବଂ କ୍ଲୋଜିଂ ବାଲାନ୍ସ ଆପଣଙ୍କର ହେଉଛି ବର୍ଷକୁ 3,139.76 ପଇସା। ସେଇଭଳି ଭାବରେ ଯଦି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛି ବନ୍ଧୁଗଣ, ଦେଖନ୍ତୁ ଏଇଭଳି ଭାବରେ ଏଇ ପେଜ୍ରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ସୁକନ୍ୟା ସମୃଦ୍ଧି ଯୋଜନା, ଆକୁ ମୁଁ ଆପଣଙ୍କ ଆଗରେ କାଲକୁଲେଟିଂ ବି କରିଦେଲି, ଆପଣ ଚାହିଁଲେ ପେଜ୍କୁ ଆସିବେ ଏବଂ କାଲକୁଲେଟିଂ ମାରିବେ। ମୁଁ 250 ଟଙ୍କାରେ ଦେଖିଲି, ଆପଣ ଚାହିଁଲେ 300 ଟଙ୍କା କରିପାରିବେ, 400 ଟଙ୍କା କରିପାରିବେ, ଯାହା ବି ମାରି ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀଙ୍କ ନୂଆ ଯୋଜନା ବାହାରିଛି ସୁକନ୍ୟା ସମୃଦ୍ଧି ଯୋଜନା, ହୁଏତ ଆଗରୁ ଥିଲା, ଏବେ କିନ୍ତୁ ନିୟମରେ କିଛି ଚେଞ୍ଜ ହୋଇଛି, ପଇସା ଇଣ୍ଟରେଷ୍ଟ ଅଧିକା ବଢ଼ାଇ ଦିଆଯାଇଛି। ତେଣୁ ଆପଣ ସମସ୍ତଙ୍କ ଗାଁ ପାଖ ହେଉ ସହର ପାଖ ହେଉ ଆପଣ ସମସ୍ତଙ୍କୁ କୁହନ୍ତୁ ଏ ଯୋଜନା ବିଷୟରେ ଏବଂ ଏ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଏବଂ ଏଇଠି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ ଏବଂ ଝିଅ ନାଁରେ ସୁକନ୍ୟା ସମୃଦ୍ଧି ଯୋଜନା ଖୋଲିପାରିବେ ବା ଯୋଜନାରେ ସାମିଲ ହୋଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ। ଭାବୁଛି ଭିଡ଼ିଓଟି ଭଲ ଲାଗିଛି, ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।